आशा करছি ভালো ସମସ୍ତେ ମୁଁ ଭଲରେ ଅଛି ଆପଣମାନେ ଭଲ ଥିବେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ। ଅଲିଜା ଲାଇଫ୍ ଚ୍ୟାନେଲକୁ କେବେ ଲାଇକ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ ଭୁଲିବେନି, କମେଣ୍ଟ କେବେ କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିବେ ପିଲାମାନଙ୍କ ସହିତ ମଜା ମସ୍ତି। ପିଲାମାନେ ଅଷ୍ଟପରି ପାଏ ପିଲାମାନେ ବହୁତ ସାରା ଆସିଛନ୍ତି ଚକୋଲେଟ୍ ଖୁଣ୍ଟିବା ପାଇଁ। ତାଙ୍କୁ ବି କେମିତି ମଜା ମସ୍ତି କରିକି ଚାଲନ୍ତୁ ଦେଖିବା। ପିଲାମାନେ ବହୁତ ଖୁସି ଅଛନ୍ତି। ଛୋଟ ପିଲାମାନେ ଚକୋଲେଟ୍ ପାଇଁ ବହୁତ ଖୁସି ଅଛନ୍ତି। ପିଲାମାନେ ଚକୋଲେଟ୍ ତ ଖୁଣ୍ଟିଲେ ପୁଣି ଯିବେ ପୁଣି ସେ ଚକୋଲେଟ୍ ଖୁଣ୍ଟିକି ସେ ହେଲା ବୋଲୁଛନ୍ତି। ତାଙ୍କୁ ଡାକିଲେ ଆସୁଛି ମୁଁ ଚକୋଲେଟ୍ ଦେବି। ଆବିର ଲଗେଇ ଦେଇଛନ୍ତି, ଘରଟି ଆବିର ଲଗେଇ ଦେଇଛନ୍ତି। ପିଲାମାନେ ହାଇ କରୁଛନ୍ତି ଚକୋଲେଟ୍ ଖାଇବା ପାଇଁ। ଏବେ ଚାଲିଲେ ସୁନା ଗତିରେ ଚାଲନ୍ତୁ ତା ସହିତ ଟିକେ ମଜାମସ୍ତି କରି ସେଠି ରୋଷେଇ କରୁଛି। ଚକୋଲେଟ୍ ଆଣିଲେ ସେ କେମିତି ହେଉଛି ଦେଖନ୍ତୁ। ପିଲାମାନେ କୋଉ ଭଳିଆ ବୁଲୁଛନ୍ତି ମୁଁ ଚକୋଲେଟ୍ ଆଣିବି। ଦେଖନ୍ତୁ ଚକୋଲେଟ୍ ସେ ଘୁରୁଛି। चॉकलेट राधा कृष्ण